ସରକାର ଏ ଯୋଉ ନୂଆ ସରକାର ଆସିଲେ ବା ବିଜେପି ସରକାର, ସେମାନେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆଣିଛନ୍ତି ଆର୍ମିରେ ପୁରା ଉପରତକୁ ରିଫର୍ମ କରିବା ପାଇଁ। ପ୍ରଥମେ ସରକାର କ'ଣ କଲେ, କାର୍ଗିଲ କମିଟି, ଆପଣ ଜାଣିଥିବେ କାର୍ଗିଲ ଯୁଦ୍ଧ ହେଇଥିଲା, ତାପରେ କାର୍ଗିଲ ଯୁଦ୍ଧରେ କାହିଁକି ଆମେ ଯେ ଭାରତ ପାକିସ୍ତାନୀ ସେନା ଆମ ଦେଶ ଭିତରକୁ ପଶି ଆସିଲା ଆମେ ଜାଣିପାରିଲୁନି, ସେ ନେଇକରି ଗୋଟେ କାର୍ଗିଲ କମିଟି ବସିଥିଲା, ଗଭର୍ଣ୍ଣମେଣ୍ଟ କମିଟି ଗଠନ କରିଥିଲେ, ଏବଂ ସେଥିରେ ଇଣ୍ଟରନାଲ ସିକ୍ୟୁରିଟି, ଏକ୍ସଟର୍ନାଲ ସିକ୍ୟୁରିଟି, ଆର୍ମିରେ, ଏୟାରଫୋର୍ସରେ, ନାଭିରେ, ଏବଂ ଆମ ପୋଲିସ ଫୋର୍ସରେ, ପୋଲିସ ରିଜର୍ଭ ପୋଲିସ ଫୋର୍ସରେ କେମିତି ପରିବର୍ତ୍ତନ କରାଯିବ, ସେଥିରେ ରିଫର୍ମ କରାଯିବ, ବହୁତ ସାରା ଯୋଜନା ଥିଲା, ରେକମେଣ୍ଡେସନ ଥିଲା। କିନ୍ତୁ ତାପରେ ସରକାର ମାନେ ତାକୁ ରେକମେଣ୍ଡକୁ ଆକ୍ସେପ୍ଟ କଲେନି, ଇମ୍ପ୍ଲିମେଣ୍ଟ କଲେନି, ପୁଣି ମୁମ୍ବାଇ ଭଳି ଟେରୋରିଷ୍ଟ ଆଟାକ୍ ଘଟିଲା। ତାପରେ ଇଏ ସରକାର ଯେତେବେଳେ ଆସିଲେ 2014 ମସିହା ଯେତେବେଳେ ମୋଦି ସରକାର ଆସିଲେ, ସେତେବେଳେ ଗୋଟିଏ ପରେ ଗୋଟିଏ ଯୋଉ ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କଲେ। ପ୍ରଥମ ଯୋଜନା ହେଉଛି ସିଡିଏସ୍, ଦ ଆପଏଣ୍ଟମେଣ୍ଟ ଅଫ୍ ସିଡିଏସ୍, ଚିଫ୍ ଅଫ୍ ଡିଫେନ୍ସ ସାର୍। ସେ କହିଲେ ଯେ ବର୍ତ୍ତମାନ ଯୁଦ୍ଧର ପରିପ୍ରେକ୍ଷୀ ବଦଳି ଯାଇଛି, ଯୁଦ୍ଧର ସମ୍ଭାବନା, ଯୁଦ୍ଧର ଫୋର୍ସ, ଏନିମି, ସବୁକିଛି ବଦଳି ଯାଇଛି, ଯୋଉଟା କର୍ଣ୍ଣେଲ ସାର୍ କହୁଥିଲେ। ତେଣୁ ଆମକୁ ନୂଆ ଟାଇପ୍ର ଯୁଦ୍ଧ କରିବାକୁ ପଡିବ, ନୂଆ ଗୋଟେ ମଡେଲର ଯୁଦ୍ଧ କରିବାକୁ।